ଲମ୍ପଟ ଯୁବକର ତିନିଟି ରୂପ ଭଲ ଭାବେ ଚିହ୍ନି ରଖନ୍ତୁ। ଏ କରିତ୍କର୍ମାର ବଦନ, ଜଣଙ୍କୁ ପ୍ରେମ ବିବାହର ଦିନ କେଇଟା ବିତିନି ଅନ୍ୟ ଜଣଙ୍କ ଜୀବନକୁ ବର୍ବାଦ କରିବାର ସାଂଘାତିକ ଖେଳ। ଦ୍ୱିତୀୟ ବିବାହ ବେଳେ ବରର ମାତାଲ ରୂପ ଦେଖି ବେଦୀରୁ ଉଠିଯାଇଥିବା କନ୍ୟା ପରେ ସିନା କୌଣସି ପ୍ରକାରେ ଥାନାରେ ବରଣମାଳା ଦେଇ ଶାଶୁଘରକୁ ଗଲେ। ହେଲେ ସକାଳୁ ସକାଳୁ ଖୋଲିଗଲା ମଦୁଆ ବରର ଆଉ ଏକ ଚେହେରା, ଲମ୍ପଟ ଚେହେରା। ତଥ୍ୟ ପ୍ରମାଣ ସହ ରାଉରକେଲା ସେକ୍ଟର 6 ଅଞ୍ଚଳରେ ଯୁବତୀ ଅଭିଯୋଗ କଲେ ବନ୍ଧମୁଣ୍ଡା ଚମ୍ପାଗଡ଼ର ଏ ଯୁବକ ଶଙ୍କର ପଣ୍ଡା ତାଙ୍କୁ ଆଗରୁ ବାହା ହୋଇଛନ୍ତି, ଏବେ ସେ ପ୍ରେଗନାଣ୍ଟ। 17 नवंबर को कोर्ट मैरिज हुआ था, 27 जनवरी को अरेंज मैरिज हुआ था। फिर क्या, सब कुछ ठीक ही चल रहा था। 4 तारीख को बोला बाहर काम पे जा रहे हैं। दिन शादी हुआ उस दिन बोला कि दादी डेट कर गया है, तो मुझे ले गया उसके बीच वाले भैया के घर। अभी क्या चाहते हैं, अभी हम प्रेग्नेंट हैं, उसी हिसाब से जो हो सकेगा वही चाहेंगे ना। ଶଙ୍କରର ଖେଳ ଧରା ପଡ଼ିଯିବା ପରେ ପୋଲିସ ବନ୍ଧମୁଣ୍ଡା ଯାଇ ଗତକାଲି ଥାନାରେ ଶଙ୍କରକୁ ବାହା ହୋଇଥିବା ଦ୍ୱିତୀୟ ଯୁବତୀଙ୍କୁ ଉଦ୍ଧାର କରିଛି। ଫୁଲମାଳ ପିନ୍ଧିଲେ, ତାପରେ କହିଲେ କି କାଲି ଆମର ଭୋଜି ଅଛି, ପାର୍ଟି ଅଛି, ଆଉ ସେଇଠି ଯାଇକି ଆସିଲା ପରେ ବାହାଘର ହବ, କୋର୍ଟ ମ୍ୟାରେଜ୍ ହବ କହିକି ନେଇକି ଗଲେ ହେରି। ସେଇଠି ପହଞ୍ଚିଛି, ମୋ ଭାଇ ଫୋନ୍ କରିକି କହିଲେ କି ଜଲ୍ଦି ଆସେ ହେରି, ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି କହିକି। ଏହି ଘଟଣାରେ ଟାଙ୍ଗରପାଲି ପୋଲିସ ଶଙ୍କର, ତାର ଦୁଇ ଭାଇ, ଭଉଣୀ ଓ ମାଙ୍କୁ ଥାନାକୁ ଆଣିବା ପରେ ଶଙ୍କର ଓ ଅନ୍ୟ ଜଣେ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଶଙ୍କରକୁ ଥାନାକୁ ଅଣାଯିବା ବେଳେ ଥାନା ସମ୍ମୁଖରେ ଉତ୍ତେଜନା ଦେଖାଯାଇଥିଲା। ଅଭିଯୁକ୍ତକୁ ନିଜ ହାତରେ ଶାସ୍ତି ଦେବା ଲାଗି ଥାନାକୁ ଧସେଇ ବସିବାକୁ ଉଦ୍ୟମ କରିଥିଲେ ଉତ୍ତ୍ୟକ୍ତ ଲୋକେ। ହେଲେ ଏତେ ସବୁ କାଣ୍ଡ କାରନାମା ପରେ ଅଭିଯୁକ୍ତ ଶଙ୍କରର କହିବା କଥା, ଦ୍ୱିତୀୟ ପତ୍ନୀଙ୍କ ଘର ଲୋକେ ମାରିଦିଅନ୍ତୁ ପଛେ, ପ୍ରଥମ ପତ୍ନୀକୁ ଘରକୁ ନେବି। ମାସେ ଦେଢ଼ ମାସ ଉପରେ ହେଲାଣି ପ୍ରେଗନେଣ୍ଟ ଅଛି। କ'ଣ ପ୍ରେଗନେଣ୍ଟ ଅଛି? ସମ୍ପର୍କ ସେଇ ଗୋଟେ ଝିଅ ସହିତ ହିଁ ଅଛି, ଏବେ ଖାଲି ଯେଉଁ ସେ ଆଉ ଗୋଟେ ଝିଅ ସହିତ ବାହାଘର ହେଲାଣି, ସମ୍ପର୍କ ଆଉ କେଉଁ ଝିଅ ସହିତ ନାହିଁ। ମୁଁ ତ ପ୍ରଥମ ସ୍ତ୍ରୀକୁ ବାହାହେବି। ଆଜି ସକାଳେ ଜଣେ ଯୁବତୀ ଆସି କହିଲେ ଯେ ସେ ଶଙ୍କର ପଣ୍ଡାଙ୍କୁ ଗତ ନଭେମ୍ବର ମାସରେ 2017ରେ ବାହାଘର ହୋଇଥିଲା। ଯେଉଁମାନେ ପୂର୍ବ ଯେଉଁ ବିବାହ ସମୟରେ ଜାଣି ସମ୍ପର୍କରେ ଜାଣିକି ବି ଲୁଚାଇଥିବେ, ସେମାନଙ୍କ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତାଙ୍କ ବିରୋଧରେ। ମଦ୍ୟପ ବରକୁ ଛି ଘଟଣାରେ ତିନିଟି ଟୁଇଷ୍ଟକୁ ନେଇ ସାରା ରାଉରକେଲାରେ ଚର୍ଚ୍ଚା।